ନମସ୍କାର, ଶ୍ରଦ୍ଧାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଦମଦାର ରେସିପି, ପିଆଜ ସାଇଁ ବା ପିଆଜ ସଣ୍ଡାର ବରା, ଯେଉଁଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ଏଇଟାକୁ ଆପଣମାନେ ସନ୍ଧ୍ୟାବେଳେ ଟିଫିନ୍ କରିପାରିବେ, ଭାତ ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ, ମୁଁ ଏଠି କିଛି ପିଆଜ ସଣ୍ଡାକୁ ଭଲ ଭାବରେ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆପଣ ଚାହିଁଲେ ଆକୁ ଆହୁରି ଛୋଟ ମଧ୍ୟ କରିପାରିବେ। ଏବେ ଆମେ ତାକୁ ଭଲ ଭାବରେ ଧୋଇ ନେବା। ଏବେ ଆମେ ଗୋଟେ ବାଉଲକୁ ଭଲ ଭାବରେ ତାକୁ ଛାଣି ନେବା। ଦେଖନ୍ତୁ, ମୁଁ ମୋର ଏଠି ସବୁ ପିଆଜ ସଣ୍ଡାକୁ ଭଲ ଭାବରେ ଛାଣି ନେଇଛି। ଏବେ ଆମେ ଏଥିରେ ଗୋଟେ ବାଉଲ ବେସନକୁ ଦେବା, 4ରୁ 5 ଚାମଚ ଚାଉଳର ଗୁଣ୍ଡକୁ ଦେବା। ଏବେ ଆମେ ଏଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ଦେବା, ଅଧ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମେ ଏଥିରେ କିଛି କଟା ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିନେବା। ଏବେ ଆମେ 4ରୁ 5ଟା କଞ୍ଚା ଲଙ୍କା, 8ରୁ 10 ପାଖୁଡ଼ା ରସୁଣକୁ ଭଲ ଭାବରେ ଛଡ଼େଇ ଗୋଟେ କୁଟଣି ସାହାଯ୍ୟରେ ତାକୁ ଟିକେ ଭଲ ଭାବରେ ଛେଚି ନେବା। ଦେଖନ୍ତୁ, ମୁଁ ଏବେ ତାକୁ ଭଲ ଭାବରେ ଛେଚି ନେଇଛି। ଏବେ ଆମେ ୟାକୁ ପିଆଜ ସଣ୍ଡାରେ ଆଡ଼୍ କରିନେବା। ରସୁଣକୁ, କଞ୍ଚା ଲଙ୍କାକୁ ଟିକେ ଏମିତି ଛେଚିକି ପକାଇଲେ ବରାର ଟିକେ ଭଲ ଟେଷ୍ଟ ଆସିଥାଏ, ଖାଇବାକୁ ମଧ୍ୟ ପାଟିକି ଭଲ ଲାଗିଥାଏ। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ପ୍ରଥମେ ଆମେ ୟାକୁ ହାତରେ ଏମିତି ଗୋଳେଇ ନେବା। ଭଲ ଭାବରେ ଗୋଳେଇ ହେଇସାରିଲା ପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ୟାକୁ ଚକଡ଼ିକି ଗୋଳେଇ ନେବା। ଏଥିରେ ଆମର ପାଣି ବହୁତ କମ୍ ୟୁଜ୍ ହେବ। ଦେଖନ୍ତୁ, ବେଟରଟି ଏବେ ମୋର ରେଡ଼ି ହେଇଯାଇଛି। ଏବେ ଆମକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମେ ଗ୍ୟାସ୍ରେ ଗୋଟେ ତାୱା ନେଇଯିବା। ଏବେ ଆମେ ସେଥିରେ କିଛି ତେଲ ଦେଇଦେବା। ତେଲଟି ଭଲ ଭାବରେ ଗରମ ହେଇଯିବା ପରେ ଆମେ ପିଆଜ ସଣ୍ଡାକୁ ଏଇଭଳି ସେପ୍ରେ ବରା କରିକି ତାୱାରେ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ମୋର ସବୁ ବରାକୁ ତାୱାରେ ଆଡ଼୍ କରିନେଇଛି। ଦେଖନ୍ତୁ, ଏବେ ମୋର ଗୋଟେ ସାଇଡ଼୍ ବରା ହେଇ ଆସିଲାଣି। ଏବେ ଆମେ ତାକୁ ଓଲଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ମଧ୍ୟ ହେଇଛି। ଏଇଟା ପଖାଳ ଭାତ ସହିତ ଖାଇବାକୁ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ଏବେ ଆମେ ୟାକୁ ଟିକେ ତେଲ ଚାରିପଟେ ଦେଇଦେବା। ଏବେ ଆମର ଦୁଇ ସାଇଡ଼୍ ବରା ହେଇ ଆସିଲାଣି। ଏବେ ଆମେ ତାକୁ ଭଲ ଭାବରେ ଉଲଟେଇ ନେବା। ଦେଖନ୍ତୁ, ବରାଟି ମୋର ଭଲ ଭାବରେ ସିଝି ମଧ୍ୟ ଆସିଲାଣି। ଏହି ରେସିପିରେ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ, ଦେଖିବେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୋର ବରା ତକ ଏବେ ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ମୋର ବରା ତକ ସବୁ ପ୍ଲେଟ୍କୁ ବାହାର କରିନେଇଯାଇଛି। ଏବେ ରେଡ଼ି ହେଇଗଲା ଆମର ପିଆଜ ସଣ୍ଡାର ବରା, ଯେଉଁଟା ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ଆଉ ଏଥିରେ ଆମର ବହୁତ କମ୍ ତେଲ ୟୁଜ୍ ହେବ। ଭିଡ଼ିଓଟି ପସନ୍ଦ ଆସିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲନ୍ତୁନି। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ରହିଲି, ନମସ୍କାର।